नमस्कार प्रश्नकाल को स्वागत करुच्छे मुझे शांति भूषण आज प्रश्नकाल प्रसंग रही है गाँ को ललिपॉप आम कौ गाँ कल्याण समिति मध्यम एवं सरकार जो विजु स्वास्थ्य कल्याण स्मार्ट कार्ड बांटापी आयोजन करते राजनीति गंध बार विरोधी मूल कथा हो गाँ कल्याण समितर काम कौन एवं कहीं प्रचार और प्रसार पर विजु स्वास्थ्य कार्ड प्रचार प्रसार पर लग जा प्रश्न पचार विरोधी एवं वर्तमान जो तथ्य विरोधी उपस्थापन कर 2009 पूर्व गाँ साथी 2019 निर्वाचन पूर्व विजु युववाहिनी एम जो गठन कराला जो उद्देश्य था से उद्देश्य पूरण होगा विजु युववाहिनी कुआडे गले तार उत्तर वर्तमान क्या पाखे ना एवं विजु युववाहिनी जो टंका खर्च होगा से केमी खर्च होगा जो उद्देश्य था से उद्देश्य साधन होगा ना ना गाँ साथी जो उद्देश्य सरकार निजुक्ति देते गाँ साथी को पाखापाखी प्रति रेवेन्यू विलेज से गाँ साथी एवं काम नपाई आज राजरास्त भुवनेश्वर आसी धारणा दौरान से उद्देश्य पूर्ण होगा ना तेणु गाँ कल्याण समिति मध्यम सरकार एवं जो कार्ड खेलुंट विजु स्वास्थ्य कल्याण कार्ड पंचायत निर्वाचन पूर्व एथे राजनीतिर गंध रही अभियोग विरोधी करते आज से प्रसंग को लेकिन आज आम आलोचना जे गाँ को ललिपॉप आम सहित जो मैंने रही अतिथि से परिचय कर दूसरी मो सहित वरिष्ठ कांग्रेस नेता गणेश्वर बेहरा रोचान ठाकुर रंजित दास बीजेपी नेता रोचे और अक्षय साहू वरिष्ठ सांबादिक से सामिल होती समस्त को स्वागत करुच्छे आलोचना को प्रथम किसी तथ्य पर नजर पकातु जो कथा अभियोग हो गाँ को ललिपॉप कहीं अभियोग सरकार जो कथा कहते जे विजु स्वास्थ्य कार्ड प्रचार और प्रसार पाई ये हूँ एक नुआ फंडा सरकार एथेर कौन अच्छी देखो ये जो नुआ फंडा कथा कहते गाँ कल्याण समिति को दिजाव 5000 टंका एवं ये 5000 टंका केमी खर्च हे दुई प्रकार खर्च हे गोटे हूँ स्वास्थ्य स्मार्ट कार्ड बंटन पाई ये क्यांपर आयोजन जो करप खर्च हे और क्यांप खर्च हे 3500 टंका और प्रचार प्रसार पर खर्च हे 1500 टंका पंचायत निर्वाचन पूर्व सरकार एवं गाँ को फोकस कर चर्चा हो गाँ कल्याण समिति को टंका देवा पक्ष भोट राजनीतिर गंध बार विरोधी एवं प्रश्न ये पूर्व जो सरकार गढ़ी थे विजु युववाहिनी हो गाँ साथी हो से कुआडे गले ये प्रश्न विरोधी सरकार को पचार सरकार कथा जेत रखिले ना प्रतिश्रुति पूरण कले ना से गाँ साथी जो मैंने गाँव में रहा कथा एम जि एनआरजीएस काम सरकार को सहयोग करने कथा से गाँ छाड़ी एवं भुवनेश्वर राजरास्तार बस कुआडे गले विजु बाहिनी ये प्रश्न विरोधी पचार सरकार का तहबिल जो खर्च होता युववाहिनी पाखापाखि 500 कोटी से जो खर्च है से उद्देश्य साधित है तो ये प्रश्न समस्त पचार कहीं गायब हो गले युववाहिनी युवक मैंने ये प्रश्न उत्तर सरकार पक्षे ना आम आलोचना को आरंभ करवा ठाकुर रंजित दास आप आरंभ करने चाहूँ जेहेतु आपण दल अभोग कर गाँ कल्याण समिति को जो टंका दि जाए विजु स्वास्थ्य कार्ड प्रचार प्रसार करने क्यांप्र आयोजन करने कहीं राजनीति देखुं कारण कथा उठू विजु स्वास्थ्य कार्ड एवं जो भी जा मुख्यमंत्री बांटुंट से भव्य आयोजन कर बड़ बड़ सभा आम देखु सब मंत्री रोचान कि गाँव में गाँ कल्याण समिति एम दायित्व कौन एम कौन करवा कथा आठ प्रचार प्रसार पर कहीं नियोजित हे केमी नियोजित हे देखु शांति भाईना जे एक्चुअली गाँ कल्याण समिति एटा केन्द्र सरकार एनआरएचएम स्कीम रे गोटे नेशनल रूरल हेल्थ स्कीम मध्यम रही जो गाँव में सानिटाइजेशन एवं सुस्थ वातावरण जमती आपणकर सेटा गाँ अंगनवाड़ी दीदी को निजुक्ति कर अंगनवाड़ी दीदी को गोटे फंड एनआरएचएम मध्यम मैचिंग मनी केंद्र सरकार और राज्य सरकार को गोटे मैचिंग मनी दि जाए गाँ कल्याण समिति काम करने गाँव रोटे कमिटी कराई जो थे कि प्रत्येक मसरे से गाँव रोटे मीटिंग हुए जो थे कि अंगनवाड़ी दीदी से रुहती से निष्पत्ति हुए कौटी लाइटा बल्बा कटि जाइए ये जो पैसा एवं कौटी रास्ताटा खराब अच्छी रास्ता रिपेयर अंगनवाड़ी दीदी गाँ कल्याण रिपोर्ट निजे निष्पत्ति नहीं पारे पोखरी कौटी गोटे असुविधा हो पोखरी कम करें स्वास्थ्य रिलेटेड कम कह किए गोटे हस्पिटाल जापारू गाड़ीटे व्यवस्था करदेबा छोट मोट काम यह सब केन्द्र सरकार के द्वारा नेशनल रूरल हेल्थ मिशन रे गाँ कल्याण समिति मध्यम अर्थ दि जाए यहाँ गाँव रिकाश करने किंतु आपण देखु जो भाई भाव राज्य सरकार निर्वाचन आसिले मन पड़े बहुत किसी कथा आपण मन थी जमी आप विजु युववाहिनी कथा कहते आज विजु युववाहिनी ना बात्यारे ना बन्यारे ना आपणकर कोविड-19 समय कुआडे देखा ना
ବରଂ ଏମାନେ କିଛି ଖାଇବା ପାଇଁ ପିଇବା ପାଇଁ ଏବଂ ବିଦେଶ ଗସ୍ତ କରିବା ପାଇଁ ପୁରା କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ ମତୁଆଲା ହେବା ପାଇଁ ଗାଁ ଗହଳିରେ ଯୁବକମାନଙ୍କୁ, ଏବଂ ସେହିପରି ଭାବେ ନିର୍ବାଚନ ବୈତରଣୀ ଥିଲା ସେତେବେଳେ। ପିଠା ଯୋଜନା ଗୋଟେ ଥିଲା, କ'ଣ ଥିଲା ନା ଗାଁର ସରକାର ଗାଁ ଲୋକଙ୍କ ପାଖକୁ ଆସିବ, ପିଠା ଯୋଜନା କରିଥିଲେ ଯେଉଁଥିରେ କି ପିପୁଲ୍ ଏବେ ମୋର ଆପଣଙ୍କ ପ୍ରଶ୍ନ ଯେ ଗାଁ କଲ୍ୟାଣ ସମିତିକୁ ଯେଉଁ ଟଙ୍କା ଦିଆଯାଉଛି ସେଥିରେ ଆପଣଙ୍କର ଆପତ୍ତି କାହିଁକି? ନାଇଁ, ନିଶ୍ଚିନ୍ତ ଭାବେ ଆମର ଏଇ ଯେଉଁ ଆପତ୍ତି ପଇସାଟା ଆମ ଗାଁର ଯେଉଁ ଉଦ୍ଦେଶ୍ୟକୁ ଆସିଛି, ଇଏ ଉଦ୍ଦେଶ୍ୟକୁ କ'ଣ କରିଛନ୍ତି ଆଜ୍ଞା, ଇଏ ଉଦ୍ଦେଶ୍ୟକୁ ପଇସା 1500 ଟଙ୍କା ଆପଣଙ୍କର ଏଇ ଯେଉଁ ଚିଠି ଅଛି, ଏ ଚିଠିରେ CDMO ଦେଇଛନ୍ତି 100 ଟଙ୍କା ଆପଣ ଲିଫ୍ଲେଟ୍ କରିବେ, ବ୍ୟାନର୍ କରିବେ, ପୋଷ୍ଟର 500 ଟଙ୍କାର ବନେଇବେ, ମୋବିଲାଇଜେସନ୍ କାର୍ଡ଼ 280 ଟଙ୍କାର ବନେଇବେ, ଏମିତି କରିକି 1500 ଟଙ୍କା ଆପଣ ସିଏ ବନେଇବେ। ଆଉ ଏଇ ଯେଉଁ ଲାଇଟ୍, ସ୍ୱାସ୍ଥ୍ୟ, ଯେ ଗରିବ ଲୋକ ହସ୍ପିଟାଲ ଯାଇପାରୁନି, ରୋଡ଼, ଏସବୁ ଜିନିଷର ଖର୍ଚ୍ଚ ନାହିଁ। ଏ ଖର୍ଚ୍ଚଟାକୁ ଆଜ୍ଞା କ'ଣ କଲେ ନା ଆପଣଙ୍କର ଏ ଲିଫ୍ଲେଟ୍ ପ୍ରଚାର ପ୍ରସାର କଲେ, ଏବଂ 3500 ଟଙ୍କା ସରପଞ୍ଚକୁ ଦେଇଦେବେ ଯୋଉ ରେଭିନ୍ୟୁ, ଏଇଟା ପ୍ରତ୍ୟେକ ରେଭିନ୍ୟୁ ଭିଲେଜ୍ ଅଛି ଓଡ଼ିଶାରେ, ପାଖାପାଖି 53,000-55,000 ରେଭିନ୍ୟୁ ଭିଲେଜ୍ ଅଛି। ଏଇ ପ୍ରତ୍ୟେକ ରେଭିନ୍ୟୁ ଭିଲେଜ୍ର ଗୋଟେ ଗୋଟେ ପଞ୍ଚାୟତରେ 8-6 ରେଭିନ୍ୟୁ ଭିଲେଜ୍ ଅଛି, ଗୋଟେ ଗୋଟେ ପଞ୍ଚାୟତରେ ଯଦି 10 ରେଭିନ୍ୟୁ ଭିଲେଜ୍ ଥାଏ, ଏଇଠି ତ 3500 ଟଙ୍କା ନାଖା 30,000-35,000 ଟଙ୍କା ଦେଇଦେଲେ ଗୋଟେ ଗୋଟେ ପଞ୍ଚାୟତ ସରପଞ୍ଚକୁ, ଏବଂ ସିଏ କ'ଣ କରିବେ ନା ଏଇଠି ଗୋଟେ ବିଜୁ ଜନତା ଦଳର ଆଶାର ମିଟିଂ ହବ। ଆଚ୍ଛା, ଏଇ ମିଟିଂ ପଇସା ବିଜୁ ଜନତା ଦଳର ମିଟିଂ ପାଇଁ ତ ଲେଖା ହେଇ ନାହିଁ ଆଜ୍ଞା। ଏଇ ଯୋଉ ସବୁଜ କାର୍ଡ ବନା ହେଇଛି କ'ଣ ପାଇଁ ବନା ହେଇଛି? ଏଇ ଯୋଉ ସବୁଜ ଆପଣଙ୍କର ବ୍ୟାନର ଲାଗିବ, ହୋର୍ଡିଂ ଲାଗିବ, ସରକାରୀ କଲର କରି ଦିଆଗଲା ପଞ୍ଚାୟତ ନିର୍ବାଚନରେ। ସରକାରୀ ଯୋଉ କଥା କହୁଛନ୍ତି ଯେ ସରକାରୀ ଚିଠି, ଏଥିରେ କୋଉଠି କୁହାଯାଇ ନାହିଁ ଯେ ଏଥିରେ ବିଜେଡ଼ିର ସଭା ହବ। ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଥରେ, ଯେଉଁ ଚିଠି ଆପଣ ଦେଖାଉଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ପାଣ୍ଠି ଦିଆଯାଉଛି ଗାଁ କଲ୍ୟାଣ ସମିତିକୁ ଏଠି ରାଜନୀତି କରିବା ପାଇଁ ବା ଭୋଟ ପାଇଁ, ଏ କଥା ଆପଣ ଅଭିଯୋଗ କରୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ। ଗଣେଶ୍ୱର ବାବୁ ଅଛନ୍ତି, ଗଣେଶ୍ୱର ବାବୁ, ଏଇ ଯେଉଁ ଅଭିଯୋଗ ବିଜେପି କରୁଛି ଏଥିରେ ରାଜନୀତିର ଗନ୍ଧ ସେମାନେ ବାରୁଛନ୍ତି, ଏଇଥିପାଇଁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଗାଁକୁ ଟଙ୍କା ଯିବ, ଗାଁ କଲ୍ୟାଣ ସମିତିର କାମ ଯାହା ସେ କାମ ବାହାରେ ପ୍ରଚାର ପ୍ରସାର କରିବ ଗାଁ କଲ୍ୟାଣ ସମିତି। 1500 ଟଙ୍କା ଖର୍ଚ୍ଚ କରିବ ପ୍ରଚାର ପ୍ରସାର ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ, ଆଉ 3500 ଟଙ୍କା ଖର୍ଚ୍ଚ ହେବ କ୍ୟାମ୍ପରେ। କଂଗ୍ରେସ ମଧ୍ୟ, କଂଗ୍ରେସର ମୁଖପାତ୍ର ସେ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ମଧ୍ୟ ରାଜନୀତିର ଗନ୍ଧ ବାରୁଛନ୍ତି। ଯେ ମୋର ଏଥିରେ ପ୍ରଶ୍ନ ଆପଣଙ୍କୁ, ଯଦି ସରକାରୀ ଚିଠି କହୁଛି ଯେ ଏମିତି ପ୍ରଚାର ପ୍ରସାର କରାଯାଉ ଏହି ସମୟରେ, ତାହେଲେ ଏଥିରେ ଆପଣଙ୍କର ଆପତ୍ତି ଅଭିଯୋଗ କାହିଁକି ହେଉଛି? କେତେ ଗୁଡ଼ିଏ କଥା ବିଚାରକୁ ଆସିବା ଉଚିତ। ପ୍ରଧାନ କଥାଟି ହେଉଛି ଇଏ ଇଏ ନିଷ୍ପତ୍ତିରେ ରାଜନୈତିକ ଗନ୍ଧ ଅଛି, ଏହା ନିଃସନ୍ଦେହ। କାହିଁକି ନା ସରକାର ଘୋଷଣା କଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଭେମ୍ବର ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଆବଣ୍ଟନ କରାଯିବ। ବର୍ତ୍ତମାନ ନଭେମ୍ବର ମାସର ଶେଷ ସପ୍ତାହ 25 ତାରିଖରେ ପହଞ୍ଚିଲେ, ପ୍ରାୟ ଅର୍ଦ୍ଧେକ ଜିଲ୍ଲାରେ ମଧ୍ୟ ଶେଷ ହେଇନାହିଁ। ତେଣୁ ଏବେ ଯେଉଁ ନିଷ୍ପତ୍ତି ନିଆଗଲା ନଭେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ଇଏ ନିଷ୍ପତ୍ତି ବିଳମ୍ବିତ ନିଷ୍ପତ୍ତି ଏବଂ ରାଜନୈତିକ ଅଭିସନ୍ଧିରେ ନିଆଯାଇଥିବା ନିଷ୍ପତ୍ତି। ଆଚ୍ଛା, ଇଏ ହେଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ବିଜେପି ଯେଉଁ ଅଭିଯୋଗ ଆଣିଲେ ଯେ ଏଥିରେ ସରପଞ୍ଚମାନଙ୍କୁ ଟଙ୍କା ଉଡ଼ାଇ ଦିଆଯିବ, ନାଇଁ ତା ନୁହେଁ, ସରପଞ୍ଚ ହାତକୁ ଟଙ୍କା ଯିବାର ନାହିଁ। ଚିଠିଟା ଯେଉଁ ସର୍କୁଲାର କହିଲା ଯେ ଟଙ୍କାଟା କେବଳ ଗ୍ରାମ କଲ୍ୟାଣ ସମିତିକୁ ଦିଆଯିବ, ଗ୍ରାମ କଲ୍ୟାଣ ସମିତିର ଅଧ୍ୟକ୍ଷ ଭାବରେ ଜଣେ ମହିଳା ୱାର୍ଡ଼ ମେମ୍ବର ବା ମହିଳା ନଥିଲେ ସେ ରିଜର୍ଭ କାଟେଗୋରି ୱାର୍ଡ଼ ମେମ୍ବର ମାନେ ଥିବେ। ଆଚ୍ଛା, ଏବଂ ସେଥିରେ ଜଣକୁ ଛାଡ଼ିଲେ ଅବଶିଷ୍ଟ ସମସ୍ତେ କେହି ନା କେହି ଗୋଟିଏ ସରକାରୀ କର୍ମଚାରୀ। ସୁତରାଂ ଏଟା ଯେ ଦଳୀୟ ଭିତରେ ବଣ୍ଟାଯିବ ଏକଥା ମୁଁ ଭାବୁନାହିଁ, କିନ୍ତୁ କିନ୍ତୁ ଏ ନିର୍ବାଚନ ପାଖେ ଆସିବା ସମୟରେ ଏ ଯେଉଁ ବିଳମ୍ବିତ ନିଷ୍ପତ୍ତି ନିଆଗଲା, ଏ ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟିଏ ଅଣରାଜନୈତିକ ମଞ୍ଚ ତିଆରି ହେଲା, ଏ ହେଉ ଏଥିରେ ରାଜନୈତିକ ଗନ୍ଧ। ତାପରେ ସରକାରଙ୍କୁ ଆମର ପ୍ରଶ୍ନ ହେଲା ଯେ ଆପଣ ଆପଣ ଯଦି ନଭେମ୍ବର ଯାହା ଘୋଷଣା କରିଥିଲେ
যে নভেম্বর শেষ সুদ্ধা তিরিশ সুদ্ধা যদি আবন্টন করে দিকে তাহলে আর আবশ্যকতা কম আছে বিজ্ঞাপন জরিয়া সভা সমিতি জরিয়া প্রচার যে লিফলেট জরিয়া আউ আবন্টন কম আবশ্যকতা আছে আউ না তেমন সরকার ধরে নিয়েছেন যে ইয়ে প্রক্রিয়া বিলম্বিত হব এবং গ্রাম কল্যাণ সমিতি জরিয়া অণ রাজনৈতিক ব্যক্তি মানক জরিয়া সরকারি অর্থ বিনিয়োগ করা যাই সরকারঙ্কর প্রচার হব আজ্ঞা সরকারঙ্কর প্রচার হব এই হচ্ছে কথাটি এই হচ্ছে মৌলিক কথা এবং বিরোধী মানে কইবা কথা স্বাস্থ্য কার্ড বন্টা দিবা নিষ্পত্তি স্বাগতযোগ্য গ্রাম কল্যাণ সমিতি এতে যে আমার পূর্বর উপা সরকার অমলে যে এনএচএম লা জাতীয় স্বাস্থ্য মিশন এনডিএ সরকার টু আসিলা পরে তাকে এনআরএচএম হেলা ন্যাশনাল রুরাল হেলথ মিশন হেলা ইয়ে হচ্ছে তার সৃষ্টি এবং যেতে কেন্দ্র এবং রাজ্য ষাটে এবং চাশ অনুপাতে অনুদান দিয়ে এবং প্রতি বর্ষ দশ হাজার টাকা করে দিয়া যায় ইয়ে যে মুখ্যমন্ত্রী রিলিফ পাঠি যে টাকা দিয়া যাইছে ইয়ে দশ হাজার বারে অতিরিক্ত পাঁচ হাজার টাকা তেমন তাঁকর এবং যোড়িয়ে বাবদের খরচ হব স্বাস্থ্য এবং পরিমল এতে রাস্তা নির্মাণ হব না বন্ধু যা কহিলে তা নুহে রাস্তা নির্মাণ হব না তেমন কহবা যুক্তি অছি যেহেতু স্মার্ট কার্ড দিয়া দিব বিজু স্বাস্থ্য কল্যাণ যোজনার তেমন সেই কার্য হচ্ছে স্বাস্থ্য যোজনা অধীনরে এতে ভুল না আমি আদৌ দ্বন্দ্ব করুনা আমার দ্বন্দ্ব হচ্ছে যে আপন নভেম্বর মাসর দ্বিতীয়ার্ধরে ইয়ে নিষ্পত্তি কাহিনী নেলে নিশ্চিত ভাবে এক তারপরে দুইরে হেলা যে আপন যে পাঁচ হাজার টাকা করিকি দেবে সে কোন মানে আপন কইবে কি যে নভেম্বর শেষ সুদ্ধা নভেম্বর পরে আউ এ খরচ টাকা বিনিয়োগ হব না কইবে কি আজ্ঞা মোর ঘোর সন্দেহ কইবে না কারণ আপন এ প্রক্রিয়াকে বিলম্বিত করে আপন এক অনরাজনৈতিক মঞ্চ জরিয়া দলীয় প্রচার বা সরকারঙ্কর প্রচার করিবাকু চাহান্তি ঠিক আছে গণেশ বাবু মু আপন পাকু আসুছি যো পয়েন্ট আপন কহিলে মো সহিত বরিষ্ঠ সাংবাদিক অক্ষয় বাবু অছন্তি অক্ষয় বাবু হি তাকু ঠিক ভাবে কইপারিবে যে এই যে চিঠি বর্তমান আসিছি নভেম্বর সুদ্ধা কুয়াযাইছি একু কাম সারিবা পাই কিন্তু বর্তমান স্থিতিরে অক্ষয় বাবু আপনি দেখুছেন মুখ্যমন্ত্রী যেটি বি যাচ্ছেন জেলা গস্ত করছেন সেটি ভব্য সভার আয়োজন করা যাচ্ছে অন্য মন্ত্রী মানুষ মধ্যে দায়িত্ব যাচ্ছে সে ব্লকরে যাই বাঁটুচার এবং গাঁরে বাঁটিবা পাই বোধ হুয়ে ইয়ে গোটে খসড়া প্রস্তুত করা যাইছি যেতে পাঁচ হাজার টাকা খরচ হব যেতে পঁয়ত্রিশশো টাকা হচ্ছে ক্যাম্প পাই পনেরোশো টাকা হচ্ছে প্রচার প্রসার পাই ইয়াকু আপন কোন দেখছেন গণেশ্বর বাবু যা কহিলে সেতু আপন একমত যে অণ রাজনৈতিক মঞ্চ মাধ্যমে ইয়ে দলীয় প্রচার হব বিলকুল যা গণেশ বাবু কইছেন বা ঠাকুর রঞ্জিত দাস যেভাবে ভাবে এ প্রসঙ্গটি উপস্থাপন করছেন উভয়ের যুক্তি প্রায়ত সমান এবং উভয়ের উদ্বেগ প্রায়ত এক প্রকার সমান রয়েছে এবং সেমানকার উদ্বেগ যথার্থ মধ্য কারণ আমি দেখি যে এমতি যে এমতি গোটে অণ রাজনৈতিক মঞ্চ তৈরি করা যাই আপনার দুই হাজার উনিশ নির্বাচন পূর্ব আপনার পিঠা যোজনা যেমন পিঠা যোজনা কহিলেন যে সরকারের সমস্ত কার্য যে স্কিম রয়েছে তার কিছু সুফল যাব কিভাবে মিলব সে সম্পর্কের সচেতন করা যাব লোক এবং গাঁ গাঁ সে পিঠা যোজনা গোটে কার্যকারী হল লোক লোক মানে আসলে সে যোজনা তার যা লক্ষ্য লা সে লক্ষ্য বিষয়ে কিছু কুয়া বেশি সে সচেতন করা গলানি নামক মাত্র সচেতন করা গলা এবং মহিলা মানে তাকে বুঝলে সতরে পিঠা বলি এবং এমতি বি স্থল বিশেষ রিপোর্ট আসিছি যে যে যা পিঠা নেকি আসু ন আসু তাঙ্কর পিঠা গুড়াক কিনি নিয়া যাওতিলা এবং যোজনা বিষয়ে লোকমানকু কম বুঝা যাওতিলা কিন্তু তা দ্বারা যে উদ্দেশ্যটা তাঙ্কর থিলা সাধিত হইতিলা লোকমানকু রুণ্ড করিবা নির্বাচন পূর্বর গোটায় মাহল ক্রিয়েট করিবা সেইটা সরকারি দল সফল হইতিলা এবং বহুত রাজনৈতিক পুঞ্জি মধ্যে সাউটিতিলা যাহা নির্বাচনরে প্রতিফলিত হইতিলা বর্তমান যাহা ঠাকুর রঞ্জিত দাস কহিলে যে আপনকর দেখন্তু যে প্রত্যেক পঞ্চায়েত পাখাপাখি
କିଛି ରେଭିନ୍ୟୁ ଭିଲେଜ୍ ଥାଏ, ଦଶ ଆଠ ଦଶଟି ରେଭିନ୍ୟୁ ଭିଲେଜ୍ ଥାଏ, ବର୍ତ୍ତମାନ ସିଧାସଳଖ ଯଦି ତାଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଯାଉଛି ଗୋଟେ ସରପଞ୍ଚଙ୍କ ହାତରେ, ସେ ଯେମିତି ହିସାବ କରୁଥିଲେ 35,000-40,000 ଟଙ୍କା ସିଧା ପହଞ୍ଚିଲା, ଏବଂ ସିଏ ତା ଭିତରେ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିଏ ତାଙ୍କ ପାଇଁ ଯେଉଁ ଆବଶ୍ୟକ ଧରନ୍ତୁ ଲୋକ ଯୋଗାଡ଼ କରିବା କିମ୍ବା ଲୋକମାନଙ୍କୁ ଗୋଟେ ଗୁଡ଼୍ ହ୍ୟୁମର୍ ରଖିବା, ଏଥିପାଇଁ ଏ ଅର୍ଥ ପର୍ଯ୍ୟାପ୍ତ ନହେଲେ ମଧ୍ୟ ତାଙ୍କର ଯେତିକି ତାଙ୍କ ଉପରେ ଚାପ ପଡ଼ିବା କଥା ସିଏ ତାର ଗୋଟେ ସୋର୍ସ ପାଇଗଲେ। ତ ଗୋଟେ ପ୍ରଶ୍ନ ଉଠୁଛି, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଏତେ ସଚେତନ କରାଇବାର ଅଛି, ତାହେଲେ ଆପଣ ତ ସେଇଟା କରୁଛନ୍ତି, ପୃଷ୍ଠା ଖବରକାଗଜରେ ପ୍ରତିଦିନ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ସେ ବାବଦରେ ସରକାର ତହବିଲରୁ କୋଟି କୋଟି ଟଙ୍କା ପ୍ରତିଦିନ ବ୍ୟୟ କରାଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁଦିନ ବାହାର ଯାଉଛନ୍ତି, ଆସନ୍ତାକାଲି ବାଲେଶ୍ୱରରେ ଅଛି, ସେଠି ସକାଳକୁ ଦେଖିବେ ଖବରକାଗଜରେ ବିଜ୍ଞାପନ ପୃଷ୍ଠା ମଣ୍ଡନ କରିଥିବ, ଏବଂ ପ୍ରାୟତଃ ନିରନ୍ତର ଭାବରେ ମାସେ ଧରିକିରି ଆମେ ଦେଖୁଛେ ପ୍ରତିଦିନ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ତା ବାଦେ ଆପଣଙ୍କର MLA ମାନେ ଆପଣ ଦେଖିବେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସେମାନେ ଲୋକମାନଙ୍କୁ ପହଞ୍ଚୁଛନ୍ତି। ତା ଛଡ଼ା ଏଇ ଯେଉଁ ମେକାନିଜିମଟା ନୂଆ ମେକାନିଜିମ ଯେଉଁଗୁଡ଼ା ଯାହା ଗଣେଶ ଭାଇ କହୁଥିଲେ ଯେ ଗୋଟେ ଅଣରାଜନୈତିକ ମଞ୍ଚକୁ ବ୍ୟବହାର କରାଯାଉଛି, ମାନେ ତା ଭିତରେ ହିଡ଼େନ୍ ଏଜେଣ୍ଡା ରହୁଛି, ଯେ ସେ ଯେଉଁ ଗନ୍ଧ ବାରିଛନ୍ତି ଯଥାର୍ଥରେ ବାରିଛନ୍ତି, ଯେ ଆପଣଙ୍କର ସରକାରଙ୍କର ଯେଉଁ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବାର ତା ଭିତରେ ନିହିତ ରହୁଛି, ଲୁକାୟିତ ରହୁଛି ଯେଉଁ ଉଦ୍ଦେଶ୍ୟଟା, ଏଥିରେ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି ଯେ ଆପଣ ବିଜ୍ଞାପନ ଦେଉଛନ୍ତି। ତା ବାଦେ ଆପଣଙ୍କର ପ୍ରତି ଗ୍ରାମରେ ପଡ଼ାରେ ଆପଣଙ୍କର ଯେ ମେକାନିଜିମ୍ ରହିଛି, ସେ ମେକାନିଜିମ୍ଟା ହେଲା ଅଙ୍ଗନବାଡ଼ି ସେଣ୍ଟର ରହିଛି, ଆଶା ଦିଦିମାନେ ଅଛନ୍ତି, ସେମାନେ ତ ପ୍ରତ୍ୟେକ ଲୋକଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହେଇକରି ଅଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ଯେହେତୁ ସେମାନେ ସରକାରଙ୍କର ବିଭିନ୍ନ ସେମାନେ ରେମୁନରେସନ୍ ପାଉଛନ୍ତି, ପାଉଣା ପାଉଛନ୍ତି, ଦରମା ପାଉଛନ୍ତି, ସେମାନଙ୍କର କାର୍ଯ୍ୟଟା ହେଲା ଏଇଟା, ସେମାନେ ବି ସଚେତନତା କରାଇ ପାରିବେ, ଯେଉଁ କଥା କୁହାଯାଇଛି, ଯେଉଁ ଲିଫ୍ଲେଟ୍ କଥା କୁହାଯାଇଛି ସେ ଲିଫ୍ଲେଟ୍ ବି ସେମାନେ ବଣ୍ଟନ କରିପାରିବେ, ସେମାନଙ୍କୁ କ୍ୟାମ୍ପ ବସେଇବାର ଆବଶ୍ୟକତା ନାହିଁ କି କ୍ୟାମ୍ପକୁ ଲୋକମାନଙ୍କର ସମୟ ନଷ୍ଟ କରିକିରି ତାଙ୍କର ମାନେ ଯେଉଁ ସମୟରେ ସେମାନେ ରୋଜଗାର କରିବା କଥା ସେଠିକି ଆସିବା ବି ଆବଶ୍ୟକ ନାହିଁ। ତ ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ରହିଛି, ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଆଶା ଦିଦିମାନେ ରହିଛନ୍ତି, ତ ଏଇଟା ବି କରାଯାଉଛି। ସରକାର ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଜାନୁଆରୀ ଫେବୃଆରୀ ଶେଷ ଆଡ଼କୁ ହେବ, ତେଣୁ ତା ପୂର୍ବରୁ ଇଏ ଗୋଟେ ମାହୋଲ କ୍ରିଏଟ୍ କରି ଅଣରାଜନୈତିକ ମଞ୍ଚ ଭାବରେ ଆକୁ ଦଳୀୟ ପ୍ରଚାର କରିବା ପାଇଁ ବିଧିବଦ୍ଧ ଭାବରେ ଏକ ପ୍ଲାନ୍ ବା ଏକ ପ୍ଲାନ୍ ପ୍ରସ୍ତୁତ ହୋଇଛି। କେବଳ ମାହୋଲ ନୁହେଁ, ଦେଖନ୍ତୁ ସେ ଯେଉଁ ଚତୁର୍ଥରେ ଯେଉଁଟା ଅଛି ମୋବିଲାଇଜେସନ୍ କାର୍ଡ, ସେ ମୋବିଲାଇଜେସନ୍ କାର୍ଡର ରୂପରେଖ ଯାହା ହେଇଛି ଆପଣ ଦେଖିବେ, ତା ଦେହରେ ସମସ୍ତଙ୍କର ନାଁ ଫିଲ୍ଅପ୍ ହେବ, ତାଙ୍କର ଆଧାର କାର୍ଡ ନମ୍ବର ରହିବ, ତାଙ୍କର ଠିକଣା ରହିବ, ସରକାରଙ୍କ ପାଖରେ ଗୋଟାଏ ପୁଣି ଥରେ ତାଙ୍କ ପାଖରେ ଗୋଟାଏ ରେଡିମେଡ୍ ଅପଡେଟେଡ୍ ଡାଟା ବେସ୍ ରହିଗଲା। ସେ ଡାଟା ବେସ୍ ମାଧ୍ୟମରେ ସେମାନେ ଏଇ ଏଇ ଯେଉଁ ଆପଣ ଖର୍ଚ୍ଚ ହେଲା ସରକାରଙ୍କର ପଇସା, କିନ୍ତୁ ବର୍ତ୍ତମାନ ଡାଟା ବେସ୍ ଆପଣଙ୍କର ସରକାରୀ ଲୋକ ଲାଗିକରି ସେଇଟା ତିଆରି କରିବେ, ଏବଂ ଯାହା ତାଙ୍କର ଯେଉଁମାନେ IT ସେକ୍ଟରରେ ଅଛନ୍ତି, ବିଶେଷ କରିକି ଖୋଲା କହିଲେ କିଛି ଅସୁବିଧା ନାହିଁ, ଜଣେ ରାଜ୍ୟସଭା ସାଂସଦ ଅଛନ୍ତି ଯିଏକି IT ସେକ୍ଟରକୁ ସମ୍ଭାଳୁଛନ୍ତି, ତାଙ୍କ ପାଖକୁ ଏ ରେଡିମେଡ୍ ଡାଟାଟା ପଳେଇବ, ଏବଂ ଭବିଷ୍ୟତରେ ସେମାନଙ୍କର ଯାହା ମେସେଜ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରି ହୁଅନ୍ତୁ ବା ଅନ୍ୟାନ୍ୟ IT ଟୁଲ୍ସ ୟୁଜ୍ କରିକି ଦେ କ୍ୟାନ୍ ରିଚ୍ ଟୁ ଅଲ୍ ଦି ପିପୁଲ୍, ସେମାନେ ମୋବାଇଲ ଇଏରେ ପାରନ୍ତି, ଡାଟା ବେସ୍ ତ ରହିଲା ମାନେ ଗୋଟେ ଗୁଡ଼ିଏ ଦୁଇଟା ଶିକାର ରଖିବାକୁ, ଯେଉଁ କଥା ଆପଣ କହୁଛନ୍ତି ଏଥିରେ ମଧ୍ୟ ରାଜନୀତି ଅଛି, ଏଥିରେ ଗୋଟେ ଗୁଡ଼ିଏ ଦୁଇଟା ଶିକାର। ଏବେ ସମୟ ହେଉଛି ପ୍ରଶ୍ନକାଳରେ ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ପୁଣି ଆସିବା ଯେ ଅତୀତରେ ନିର୍ବାଚନ ପୂର୍ବରୁ ସରକାର ଯେଉଁ ପଦକ୍ଷେପଗୁଡ଼ିକ ନେଇଥିଲେ, ସେ ଗାଁ ସାଥୀ ହେଉ ବିଜୁ ଯୁବବାହିନୀ ହେଉ, ତା'ର ବର୍ତ୍ତମାନ ସ୍ଥିତି କ'ଣ? ଯେଉଁ କଥା ସରକାର ଏବେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଯେ ଗାଁ ଗାଁରେ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଏଇ ଯେଉଁ ପ୍ରଚାର ପ୍ରସାର କରାଯିବ ବିଜୁ ସ୍ୱାସ୍ଥ୍ୟ ବା ସ୍ମାର୍ଟ କାର୍ଡ଼ର, ଆକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଏଠି ମୋ ପାଖରେ ଠାକୁର ରଞ୍ଜିତ ବାବୁ ଅଛନ୍ତି, ଯେ ଅତୀତରେ ଏମିତି ହେଇଛି ସେଇଥିପାଇଁ ସେମାନେ ରାଜନୀତିରେ ଗନ୍ଧ ବାରୁଛନ୍ତି। ଠାକୁର ବାବୁ, ଏଇଠି ଆପଣ କହୁଥିଲେ ପୂର୍ବରୁ ଯାହା ହେଇଥିଲା ଗାଁ ସାଥୀ ହୁଅନ୍ତୁ କିମ୍ବା ବିଜୁ ଯୁବବାହିନୀ ହୁଅନ୍ତୁ, ଆକୁ ଯେଉଁ ସରକାର ତିଆରି କରିଥିଲେ ସେ ଉଦ୍ଦେଶ୍ୟ ପୂରଣ ହେଲାନି। ଏବେ ଆପଣ କହୁଛନ୍ତି ଯେ ଏଥିରେ ମଧ୍ୟ ରାଜନୀତି ଅଛି, ଏଥିରେ ଏଠି ଯାହା ଅକ୍ଷୟବାବୁ ମଧ୍ୟ କହୁଥିଲେ ଯେ ଡାଟା ବେସ୍ ସରକାରଙ୍କ ପାଖରେ ରହିବ। ମୂଳ କଥା ହେଉଛି ଏ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ ବା ପରିମଳ କାମ ଯେଉଁଟା ହେଉଛି ଗାଁ କଲ୍ୟାଣ ସମିତିର, ସେ କାମ ବାହାରେ ଇଏ ଯାଉଛି କି? କାରଣ ଏ ତ ସ୍ମାର୍ଟ କାର୍ଡ଼ ବାଣ୍ଟିବା ବା ସ୍ମାର୍ଟ କାର୍ଡ଼ ପାଇଁ ପ୍ରଚାର କରିବା, ଲୋକଙ୍କୁ ସଚେତନ କରିବା, ଏ ତ ସ୍ୱାସ୍ଥ୍ୟ ସମ୍ପର୍କିତ ଜିନିଷ, ଏଥିରେ ଅସୁବିଧା ଆପଣଙ୍କର ଆପତ୍ତି କାହିଁକି ରହୁଛି?
ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିର କାମ କ'ଣ? ଅଙ୍ଗନବାଡ଼ି ଦିଦିର କାମକୁ ଆପଣ ଲଦି ମାନେ ଚାପ ପ୍ରୟୋଗ କରି କରଉଛନ୍ତି ଏଇ କାମ, କାହିଁକି ନା ତାଙ୍କୁ ଯେଉଁ କାମ ଆସିଛି ତାଙ୍କୁ ତ NRHM ମାଧ୍ୟମରେ ପଇସା ଆସିଛି, ସେ ସେହି କାମ କରିବା କଥା। ଆପଣଙ୍କର ଦଳୀୟ ମିଟିଂ ହଉ କି ସରକାର ଆପଣଙ୍କ ଗେରୁଆ ଲଗେଇକି କାମ କରନ୍ତୁ, ଆପଣଙ୍କର ସେହି ସବୁ କାମରେ କାହିଁକି ଲଗାଉଛନ୍ତି? ବର୍ତ୍ତମାନ ଆପଣ ଗାଁର ପଇସାକୁ ଆପଣ ହଡ଼ପ କରିକି କୁଆଡ଼ିକି ନେଉଛନ୍ତି? ଗାଁର ପଇସାକୁ ଆପଣ ହଡ଼ପ କରୁଛନ୍ତି ନା? ଗାଁର କେମିତି ହଡ଼ପ ହେଉଛି? ହଡ଼ପ ନୁହେଁ ଆଜ୍ଞା, ଆପଣ ସେ 1500 ଟଙ୍କାର ଲିଫ୍ଲେଟ୍ କିଣେଇଲେ, ପୋଷ୍ଟର କିଣେଇଲେ, ଏଇଟାରେ କ'ଣ ହବ ଆଜ୍ଞା? ଏଇଥିରେ ଆପଣ ତ ଏଇଭଳି ଅନେକ ପିଠା କରିଥିଲେ। ଯୋଉଟା ସାର୍ କହିଲେ ଆମର ଅକ୍ଷୟ ବାବୁ, ଯେ ସେ ପିଠା ନେଇକି ଆସିଥିଲେ ଗାଁ ଲୋକ, ସରକାରୀ ଅଫିସର ଆଉ ନେତା ମନ୍ତ୍ରୀମାନେ ପିଠାକୁ ଖାଇଦେଲେ, ଆଜି ପର୍ଯ୍ୟନ୍ତ ପିଠା ପଇସା ବି ଦେଇନାହାନ୍ତି, ପିଠା ପଇସା ବାକି ଅଛି, ସେ ପଇସା ବି ଭଣ୍ଡରୁ କଲେ। ଏବଂ କହିବା ମୋ କହିବା କଥା, ପିଠା ଯୋଜନା ଅଲଗା, ଇଏ ତ ଯୋଜନା ଅଲଗା, ସବୁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ କଥା ସବୁ। ଯେହେତୁ 21 ବର୍ଷ ଶାସନରେ ଏମାନେ ମାନେ ପ୍ରଚାର ସର୍ବସ୍ୱ ହେଇଛନ୍ତି, ନ୍ୟାୟ ମାନେ ମିଳୁନି ସ୍ତ୍ରୀ ମହିଳାଙ୍କୁ, ଯୋଉଟାକି ମମିତା କେସ୍ ଅଛି, ଏସବୁକୁ ଆଜ୍ଞା, ଯୋଉଟା 21 ବର୍ଷ ଧରି ସରକାର ଗୋଟେ ଯୋଉ ବିକାଶରୁ ବିମୁଖ ହେଇକି କେବଳ ପ୍ରଚାର ସର୍ବସ୍ୱ ହେଇକି ନବୀନ ବାବୁ ଅଛନ୍ତି, ଏଇଟାକୁ ଡ୍ୟାମେଜ୍ ରିପେୟାର କରିବା ପାଇଁ ଗୋଟେ ନେତା ମନ୍ତ୍ରୀଙ୍କୁ ପଠେଇକି, ବିଧାୟକମାନଙ୍କୁ ପଠେଇକି ଗୋଟେ ମାନେ ଜୋର ଜବରଦସ୍ତ କରି ଲୋକଙ୍କୁ କାର୍ଡ଼ ନାଁରେ, ଏଇଟା ଆଜ୍ଞା କାର୍ଡ଼ ତ ଆପଣ ଦେଖିଲେ, ସୁନ୍ଦରଗଡ଼ ଦେଖିଲେ, ରାଉରକେଲା ଦେଖିଲେ, ସବୁଆଡ଼େ ଦେଖିଲେ ଯେ କାର୍ଡ଼ ଗୋଟେ କେବଳ ପୁସିଂ କାର୍ଡ଼, ଆଉ ମାସେ ପରେ ଦେଖିବେ କାର୍ଡ଼ ଆଙ୍କ ପାଇଁ ବୋମେରାଙ୍ଗ ହବ। ମୋର କହିବା କଥା ହେଲା, ଇଏ ଯେଉଁ ଏଇଠି ଯେଉଁ ଗଣେଶ ବାବୁ କହୁଥିଲେ ଯେ ଇଏ ପ୍ରୋସେସ୍ ଠିକ୍ ଅଛି, କିନ୍ତୁ ନଭେମ୍ବର ପରେ ଆକୁ ବିଳମ୍ବିତ କରି ଯେ ଅଣରାଜନୈତିକ ମଞ୍ଚ ଭାବରେ ଆକୁ ବ୍ୟବହାର କରାଯିବ, ନଭେମ୍ବର ଭିତରେ ସାରିବା ପାଇଁ ସେତେ ଚିଠିରେ କୁହାଯାଇଛି, କିନ୍ତୁ ଯେଉଁ ଯାହା ଆପଣ ଦେଖୁଛନ୍ତି ପ୍ରକ୍ରିୟା, ଇଏ ନଭେମ୍ବର ଭିତରେ ସରିବ? ମୁଁ ତ କହୁଛି ଆଜ୍ଞା, ଇଏ ନଭେମ୍ବର ଭିତରେ ସାରିବା ପାଇଁ ଏଥିପାଇଁ କହୁଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନର ନୋଟିଫିକେସନ୍ କରେଇବେ, ଇଏ ତରବରିଆ ଭାବେ କାମ କରିବାକୁ ଚେଷ୍ଟା କରୁଛନ୍ତି, ୟାଙ୍କ ବୋଲ ଆଉ ରହି ମାନିମେନି ଲୋକ, ତ ସେଥିପାଇଁ ଇଏ ଯେଉଁ ପଇସାକୁ ଗାଁରେ ଗାଁ ଖର୍ଚ୍ଚ ନ ହେଇକି କ'ଣ ପାଇଁ, କାହା ଉଦ୍ଦେଶ୍ୟରେ ଏଇଟା ଅନ୍ୟ ପଞ୍ଚାୟତରେ ଯାଇ ଖର୍ଚ୍ଚ ହବ? କ'ଣ ପାଇଁ ଖର୍ଚ୍ଚ ହବ? 3500 ଟଙ୍କା ଗୋଟେ ଅଲଗା ଗାଁକୁ କାହିଁକି ଯିବ? ସେଇଟା ତ ବିରୋଧ ହବା କଥା। ଗଣେଶ୍ୱର ବାବୁ, ଏଇଠି ଯେଉଁ କଥା ଉଠୁଛି ଯେ ପୂର୍ବରୁ ଯେତେବେଳେ ସରକାର ପିଠା ଯୋଜନା କରିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା? ଗାଁ ସାଥୀ କଲେ ଉଦ୍ଦେଶ୍ୟ କ'ଣ ଥିଲା? ଯୁବବାହିନୀ କଲେ ଉଦ୍ଦେଶ୍ୟ କ'ଣ ଥିଲା? ସେ ଉଦ୍ଦେଶ୍ୟ ସବୁ ପୂରଣ ହେଇଛି? ସେ ଉଦ୍ଦେଶ୍ୟ ଯଦି ପୂରଣ ହେଇଥାନ୍ତା ତାହେଲେ ସେ ବିଷୟରେ ଆଜି ଚର୍ଚ୍ଚାର ଅବସର କୋଉଠି ସୃଷ୍ଟି ହେଉଥାନ୍ତା? ସେ ଉଦ୍ଦେଶ୍ୟ ଆଦୌ ପୂରଣ ହେଲା ନାହିଁ, ପରାହତ ହେଲା ଏବଂ ସରକାରୀ ଅର୍ଥ ବିନର୍ବ ହେଲା, ଏଇଟା ଅତ୍ୟନ୍ତ ସ୍ପଷ୍ଟ ଏବଂ ସର୍ବଜନ ବିଦିତ। ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ଯେ ଇଏ କ'ଣ ନଭେମ୍ବର ସୁଦ୍ଧା ଶେଷ ହବ, ସେ ବା ଜାଣନ୍ତି ସରକାର ଭଲ ଭାବରେ ଯେ ନଭେମ୍ବର ସୁଦ୍ଧା ଶେଷ ହବ ନାହିଁ। ନଭେମ୍ବର ଛାଡ଼ନ୍ତୁ, ଡିସେମ୍ବର ମାସର ଶେଷ ସପ୍ତାହରେ ଆଶା କରାଯାଏ ଯେ ନିର୍ବାଚନ ବିଜ୍ଞପ୍ତି ଜାରି ହବ, ଡିସେମ୍ବର ପୂର୍ବରୁ ଶେଷ ହବା ବାବଦରେ ସନ୍ଦେହ ଅଛି। ତେଣୁ ତାଙ୍କର ଲକ୍ଷ୍ୟ ହେଲା, ତା ପଛରେ ଉଦ୍ଦେଶ୍ୟ ରହିଲା ଯେ ସମୟ ଭିତରେ କାର୍ଯ୍ୟ ହଉ ନ ହଉ, ଇଏ ଯୋଉ ଅଣଆନୁଷ୍ଠାନିକ ମଞ୍ଚଟିଏ ହେଲା ଯୋଉ ଗ୍ରାମ କଲ୍ୟାଣ ସମିତି, ଇଏ ଅନ୍ତତଃ କିଛି ପଇସା ପାଇ ଅନୁଗୃହୀତ ହୁଅନ୍ତୁ, ଆମୋଦ ବିନୋଦ ବିନୋଦନ ମାନେ କରନ୍ତୁ, ମାନେ ଏଣ୍ଟରଟେନମେଣ୍ଟ ନିଜକୁ ଏଣ୍ଟରଟେନ କରନ୍ତୁ, ସରକାରଙ୍କ ସପକ୍ଷରେ ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ସରକାରଙ୍କର ଗୁଣଗାନ କରନ୍ତୁ, ଏଟା ହେଲା ଉଦ୍ଦେଶ୍ୟ। ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସମସ୍ତେ ହେଉଛନ୍ତି ପକ୍ଷପାତୀ, ଆକୁ ସ୍ୱାଗତ କରାଯାଏ, ସିଧାସଳଖ ଗୋଟେ ସ୍ମାର୍ଟ କାର୍ଡ ପାଇବେ ଏବଂ ଜଞ୍ଜାଳ ମୁକ୍ତ ସେବା ପାଇବେ, ହାସଲ ଫ୍ରି ସର୍ଭିସ, ଏଥିରେ ନିଃସନ୍ଦେହ। କିନ୍ତୁ ଏଥିରେ ଯୋଡ଼ିଏ ସମସ୍ୟା ଅଛି, ମୁଁ ଆପଣଙ୍କ ଜରିଆରେ ଅଗଷ୍ଟ ଟିଭି ଜରିଆରେ ସରକାରଙ୍କୁ ଅବଗତ କରିବାକୁ ଚାହେଁ, ସରକାରଙ୍କର ଆଜି ଦୃଷ୍ଟି ମଧ୍ୟ ଆମନ୍ତ୍ରଣ କରିବାକୁ। ୟାର ଯୋଉ ମୁଖବନ୍ଧରେ କୁହାଯାଇଛି ଯେ ଏଭ୍ରି ଲାଇଫ ଇଜ୍ ପ୍ରେସସ୍, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ଆପଣ ଯୋଉ 3.5 କୋଟି ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି, 96,00,000 ଲୋକଙ୍କ ପରିବାରକୁ କରିଛନ୍ତି, ଆହୁରି କିଛି ଯୋଗ୍ୟ ପରିବାର ଅଛନ୍ତି ବଞ୍ଚିତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଆପଣ ଅନ୍ତର୍ଭୁକ୍ତ କରିବେ କି ହିତାଧିକାରୀ ତାଲିକାରେ? ଅନ୍ତତଃ ରାଜ୍ୟ ଖାଦ୍ୟ ଯୋଜନାରେ କରିବେ କି? ତୁରନ୍ତ କରିବେ କି? କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତିକି ଆପଣ ତାଲିକାଭୁକ୍ତ ହସ୍ପିଟାଲ ଅଛି ସେତିକିରେ ଅନେକ ସମୟରେ ସମସ୍ୟା ଉପୁଜୁଛି, ସେ ଯେଉଁ ଏମ୍ପାନେଲ ତାଲିକାଭୁକ୍ତ ଡାକ୍ତରଖାନାର ସଂଖ୍ୟା
ଆହୁରି ଅଧିକ ସମ୍ପ୍ରସାରିତ ନିଶ୍ଚିତ ଭାବରେ ଯେଉଁ ଦୁଇଟି ପରାମର୍ଶ ଆପଣ ସରକାରଙ୍କୁ ଦେଲେ ନିଶ୍ଚିତ ଭାବରେ ସରକାର ୟାକୁ ବିଚାର କରିବେ ଆମେ ମଧ୍ୟ ଆଶା କରୁଛୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ସରକାର ବିଚାର କରିବେ ସମୟ ସରିଛି ପ୍ରଶ୍ନକାଳକୁ ସାରିବା କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ପୂର୍ବର ଯେଉଁ ଅଭିଜ୍ଞତା ରହିଛି ଯେ ଗାଁ ସାଥୀ ପିଠା ବିଜୁ ଯୁବ ବାହିନୀ ଏହିସବୁ ସରକାର ଯେଉଁ କରିଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଏବେ ସେଇଥିପାଇଁ ବିରୋଧୀ ଏବଂ ସାଧାରଣ ଲୋକେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଇଏ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଟଙ୍କା ଖର୍ଚ୍ଚ କରି ଇଏ ଦଳୀୟ ପ୍ରଚାର କରାଯିବ ନାହିଁ ତ ସମୟ ସରିଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯେଉଁମାନେ ଯୋଡ଼ି ହୋଇଥିଲେ ଗଣେଶ୍ୱର ବାବୁ ଆମ ସହିତ ଅକ୍ଷୟ ବାବୁ ଥିଲେ ଏବଂ ଠାକୁର ରଞ୍ଜିତ ଦାସ ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଶ୍ନକାଳକୁ ସାରିବା ନମସ୍କାର।